ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୋ ସହିତ କିଛି ଏମିତି ଘଟିଲା, ମୁଁ ଆପଣମାନଙ୍କ ସହିତ ଆଜି ଭାବିଲି ସେୟାର କରିଦେବି। ତ ହଁ, କ'ଣ ଘଟିଲା ଆଉ କାହିଁକି ଏମିତି କହୁଛି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଆଜି ମୁଁ ଗୋଟେ ରିଲ୍ସ କରିବି ବୋଲି ଭାବିଥିଲି, କିନ୍ତୁ ମୁଁ ଆଉ ମୋ ଆଖି ଆଗକୁ ଏମିତି ଗୋଟେ ରିଲ୍ସ ପଡ଼ିଗଲା, ଯେଉଁଟା ମୋ ପିଲାବେଳ କଥା ମନେ ପଡ଼ିଗଲା। ଆଉ ତାପରେ ମୁଁ ଟିକେ ସ୍ୟାଡ଼୍ ହେଇଯାଇଥିଲି। ସତ କହିବି, ପିଲାବେଳେ ନା ଭାଇ ଭଉଣୀମାନେ ଦିନସାରା ବହୁତ ସାରା ଝଗଡ଼ା କରୁଥିଲେ। ଆଉ ଛୋଟ ଛୋଟ ରାଗ ରୁଷା, କାନ୍ଦ, ମାଡ଼, ଗାଳି ବହୁତ କିଛି ଥିଲା। ଆଉ ସେଇ ସବୁ ଜିନିଷକୁ ଆମେ ଭାବୁଥିଲେ, ଏଇସବୁ ଜିନିଷ ସତେକି ଗୋଟେ ବଡ଼ ଜିନିଷ ହେଇଗଲା ଆମ ଭିତରେ। କିନ୍ତୁ ନାହିଁ, ଏବେ ବଡ଼ ହେଲା ପରେ ଆମକୁ ଫିଲ୍ ହେଉଛି କି ସେସବୁ ଜିନିଷ ଆମ ପାଇଁ କିଛି ନଥିଲା। ସେସବୁ ଜିନିଷ ତ ଆମ ପାଇଁ ଗୋଟେ ସ୍ମୃତି ଥିଲା, ଯେଉଁଟାକି ବହୁତ ଭଲ ମେମୋରି ଆମ ପାଇଁ ରହିଯାଇଛି। ସେ ଦିନ ଆଉ ନାହିଁ, ସେ ସମୟ, ସେ ପିଲାବେଳ ଆମ ପାଖରେ କିଛି ନାହିଁ। ଭାଇ ଭଉଣୀ ଭିତରେ ଯେଉଁ ଟିଭି ରିମୋଟ୍ ପାଇଁ ଝଗଡ଼ା, ସେ ସମୟ ନାହିଁ, କାହିଁକିନା ଏବେ ନିଜ ନିଜ ହାତରେ ଫୋନ୍ ପଳେଇ ଆସିଲାଣି। ଆଉ ହଁ, ସେତେବେଳେ ଯେଉଁ ଖେଳକୁଦ, ସେ ମସ୍ତି ଆଉ ଦେଖିବାକୁ ମିଳୁନି, କାହିଁକିନା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଥିବେ, ଆଜିକାଲି ଯେଉଁ ସବୁ ଚାଲୁଛି ଗେମ୍ସ, ମୋବାଇଲରେ ଗେମ୍ସ ମିଳିଗଲାଣି। ଆଉ ମୋବାଇଲ ମିଳିଗଲାଣି, ତ ମୋବାଇଲ ଯଦି ଏତେ ସାରା ଜିନିଷ କରୁଛି, ଆଉ ଭାଇ ଭଉଣୀ ଭିତରେ କି ସାଙ୍ଗସାଥି ଭିତରେ ସେତିକି ଭଲ ପାଇବା ଆଉ ନାହିଁ, ଯେଉଁଟାକି ମୁଁ ବି ଫିଲ୍ କରିପାରୁଛି। ଆଉ ମୋତେ ଆଜି ସେଇ ଗୋଟେ ରିଲ୍ସ ଦେଖିକିନା ବହୁତ ଫିଲ୍ ହେଇଛି, ତ ମୁଁ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଛୋଟବେଳେ ଭାଇ ଭଉଣୀ ଗୋଟେ ବିସ୍କେଟ୍ ପାଇଁ, ଗୋଟେ ଚକୋଲେଟ୍ ପାଇଁ ଝଗଡ଼ା ଲାଗୁଥିଲେ। ଏବେ କିନ୍ତୁ ସେ ସମୟ ନାହିଁ। ଏବେ ଯାହା ଇଚ୍ଛା, ମୋତେ ଚକୋଲେଟ୍ ଦରକାର, ହାଇ ଭାଇ, ମୁଁ ନେଇ ଆସିଲି, ମୁଁ ଖାଇଦେବି। ତମକୁ ଭାଇ ବିସ୍କେଟ୍ ଦରକାର, ତମେ ନେଇଯାଅ 2ଟା ଚକୋଲେଟ୍, 2ଟା ବିସ୍କେଟ୍। ଏବେ ସେ ମାଡ଼ଗୋଳ ଆଉ ନାହିଁ। ସେ ଭାଇ ଭଉଣୀର ସ୍ନେହ, ପ୍ରେମ, ଭଲ ପାଇବା, ଭାଇ ଭଉଣୀ ତ ଅଛେ, କିନ୍ତୁ ସେସବୁ ଆମ ଭିତରେ ଆଉ ନାହିଁ। ସତ କହିବେ, ଆପଣମାନଙ୍କୁ ବି ଏମିତି ଭାଇ ଭଉଣୀର ମାନେ ସ୍ମୃତି କିଛି ମନେ ପଡ଼େ ନା? ବହୁତ ସାରା ମେମୋରି ମନେ ପଡ଼ିଗଲେ ଆଖିରେ 2 ଟୋପା ଲୁହ ଝରି ଆସେ। ଆଉ ଆଜି ବି ମୋ ଆଖିରେ ସେମିତି 2 ଟୋପା ସେଇଥିପାଇଁ ଲୁହ ଝରି ଆସିଥିଲା ଆଉ ମୁଁ ବହୁତ କାନ୍ଦିଥିଲି। ଯେମିତିକି ଗୋଟେ ରିଲ୍ସ ମୋ ସହିତ ନୁହଁ, ଏଇଟା ଆପଣମାନଙ୍କ ସହିତ ବି ହେଉଥିବ। ଯେତେବେଳେ ବାପା ମାଆଙ୍କ ପାଇଁ କି ଭାଇ ଭଉଣୀଙ୍କ ପାଇଁ, ଯାହାକୁ ଭଲ ପାଉଥିବ ଅଧିକ, ଏମିତି କିଛି ରିଲ୍ସ ପଳେଇ ଆସେ, ଯେଉଁଥିପାଇଁ ଆଖିରୁ ଲୁହ ପଳେଇ ଆସେ ଆଉ ତାଙ୍କୁ ତାଙ୍କ କଥା ମନେ ପଡ଼େ। ଆପଣମାନଙ୍କ ସହିତ ବି ଏମିତି କିଛି ହେଇଛି? ହଁ, ମୁଁ ଜାଣିଛି, କାହିଁକିନା ଏଇଟା ସମସ୍ତଙ୍କ ଲାଇଫ୍ର କଥା।